ତା ଲଙ୍ଗଳା ଦେହରେ ଜୀବନ ନାହିଁ କହିଲେ ଚଳେ। ପ୍ରାଣ ଟିକକ ଅଛି ବୋଲି ଏ ଛୁଆଟା ତା ବଳରେ କାନ୍ଦୁଛି, ଭିଡ଼ି ମୁଡ଼ି ହେଉଛି। ବିଜ୍ଞାନ ଭାଷାରେ ସିଏ ଏବେ ସିଭିୟରଲି ଆକ୍ୟୁଟ୍ ମାଲ୍ ନ୍ୟୁଟ୍ରିସନ୍ ରୋଗରେ ଆକ୍ରାନ୍ତ। ସରଳ ଭାଷାରେ କହିଲେ ଖାଦ୍ୟ ନ ପାଇ ଅପପୃଷ୍ଟିର ଶିକାର ହୋଇଛି ଛୁଆଟି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ଏହାକୁ ନଗଡ଼ାର କାହାଣୀ ବୋଲି ଭାବିପାରନ୍ତି। ଯାଜପୁର ଜିଲ୍ଲାର ଅପପୃଷ୍ଟିର ସେହି ଇଲାକାର କୌଣସି ଶିଶୁର କଥା ବୋଲି ଚିନ୍ତା କରିପାରନ୍ତି, କିନ୍ତୁ ଏ ଲଙ୍ଗଳା ଦୃଶ୍ୟ ନଗଡ଼ାର ନୁହେଁ, ଆମ ସିଲଭର ସିଟି, ଆମ କଟକ ସହରର, ଯାହାକୁ ଦେଖିଲେ ଛାତି ଥରିଯାଉଛି, ମନ ଆହା ବୋଲି କହୁଛି। ଆପଣଙ୍କ ସ୍କ୍ରିନ୍ରେ ଥିବା ଛୁଆଟି ତା ଦିନ ମଜୁରିଆ ବାପା କୋଳରେ ଖାଇବା ଟିକିଏ ପାଇଁ ବିକଳ ହେଉଛି। ଏ ଦୃଶ୍ୟ ନୂଆବଜାର ନେହେରୁପଲ୍ଲୀର, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତେନ୍ତୁଲିର ରାଜେଶ ବିରୁଆ, ପତ୍ନୀ ଲକ୍ଷ୍ମୀ, ଦୁଇ ଝିଅ, ଗୋଟିଏ ପୁଅ ଓ ବୁଢ଼ା ବାପା ମାଆଙ୍କୁ ଧରି ନେହେରୁପଲ୍ଲୀରେ ରୁହେ ଏହି ପରିବାର। ଜରିପାଲ ଘେରା ଘରେ ଛଅ ପ୍ରାଣୀ କୁଟୁମ୍ବର ଛୋଟିଆ ପରିବାର, ହେଲେ ଚଳିବାକୁ ପାଖରେ କାଣି କୌଡ଼ିଟିଏ ବି ନାହିଁ। ଟିବି ରୋଗରେ ଆକ୍ରାନ୍ତ ଲକ୍ଷ୍ମୀ ଗଲା 13 ଦିନ ତଳେ ସବୁଦିନ ପାଇଁ ଆଖି ବୁଝିଦେଲେ। ରାଜେଶ ଦିନ ମଜୁରିଆ, କାମ ମିଳିଲେ ଖାଆନ୍ତି, ନହେଲେ ପେଟରେ ଓଦାକନା ଦେଇ ଶୁଅନ୍ତି। ସ୍ଥିତି ଏମିତି ଯେ ଏହି ପରିବାରଟି ପାଣି ଟୋପାଏକୁ ବି ତରସି ଯାଉଛି। ଖାଇବା ତ ଦୂରର କଥା, ଘର ସାମ୍ନାରେ ଖାଲରେ ଜମା ହୋଇଥିବା ବର୍ଷା ପାଣି ଏମାନଙ୍କ ଜୀବନ ରଖିଛି କହିଲେ ଭୁଲ ହେବନି। ତିନିଟା ଛୁଆ ଏବେ ଖାଇବାକୁ ନ ପାଇ କଣ୍ଟା ହୋଇଗଲେଣି। ଅନ୍ୟ ସମସ୍ତଙ୍କ ଚିତ୍ର ଅପେକ୍ଷା ସବୁଠୁ ବିକଳ କଲାଭଳି ଦୃଶ୍ୟ ଏହି ସାନ ଝିଅଟିର, ଯିଏ ଖାଇବା ପିଇବାକୁ ନ ପାଇ ପେଟ ପିଠି ଏକାଠି କରିଦେଲାଣି। ଏବେ ଅପେକ୍ଷା ସରକାରୀ ସହାୟତାକୁ। ଚାଇଲ୍ଡଲାଇନ୍ ଅପପୃଷ୍ଟିର ଶିକାର ଏହି ପିଲାମାନଙ୍କୁ ଠାବ କରିଛି, ତେଣିକି ଏମାନଙ୍କୁ ଭଗବାନ ସାହା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।